ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ମହିଳା ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘୀ ପଞ୍ଚାୟତ ଜଣେ ପ୍ରାର୍ଥିନୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ନିର୍ବାଚନ ମଇଦାନରେ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି କାଳିମେଘୀ ପଞ୍ଚାୟତରୁ। ଆମେ ତାଙ୍କ ସହିତ କଥା ହେବା। ନମସ୍କାର, ମୁଁ ଚନ୍ଦ୍ରକାନ୍ତି ଭୂୟାଁ ବେଗୁନିଆପଡ଼ା ବ୍ଲକର କାଳିମେଘୀ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ବିଏ ପାସ୍ କରିଛି, ମହିଳା ଭାବେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୋଇଛି। ଇଚ୍ଛା ରହିଛି ଲୋକଙ୍କ ସହ ରହିବି, ସବୁ ସମୟରେ ସେବା କରିବି। ଆମ ସହ ଲୋକଙ୍କ ଭଲ ପାଇବା ରହିଛି, ଲୋକେ ଆମକୁ ନିଶ୍ଚିତ ଭାବେ ଭୋଟ ଦେବେ। ଆଶା କରିଛି ଜଣେ ଶିକ୍ଷିତା ମହିଳା ଭାବରେ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିବି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୋର ପ୍ରାଥମିକତା ରହିବ। ଏହାଛଡ଼ା ମୌଳିକ ସୁବିଧାକୁ ମଧ୍ୟ ପ୍ରାଧାନ୍ୟ ଦେବି। ଏହି ଶିକ୍ଷିତା ମହିଳା ପ୍ରାର୍ଥୀଙ୍କର ଶ୍ୱଶୁର ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବେ ମହିଳାଙ୍କୁ ଆଗକୁ ସେ ଯିବାକୁ ଚାନ୍ସ ଦେଇଛନ୍ତି ଏବଂ ମହିଳା ପ୍ରାର୍ଥୀଙ୍କୁ ଆଗଭର କରିବାକୁ ତାଙ୍କର କି ପ୍ରକାର ଅବଦାନ ରହିଛି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ। ବଳଭଦ୍ର ଜେନା, ଏକ୍ ସରପଞ୍ଚ କାଳିମେଘୀ ପଞ୍ଚାୟତ। ଆପଣଙ୍କର ବହୁ ବର୍ତ୍ତମାନ ରଣାଙ୍ଗନରେ ପଞ୍ଚାୟତ ସରପଞ୍ଚ ପାଇଁ କ'ଣ କହିବେ? ମୁଁ ଆଜକୁ 40 ବର୍ଷ ହେଲା ରାଜନୀତି କରିଅଛି। ବର୍ତ୍ତମାନ କାଳିମେଘୀ ପଞ୍ଚାୟତର ସରପଞ୍ଚ ପ୍ରଥମ ଥର ପାଇଁ ମୁଁ ନିର୍ବାଚିତ ହୋଇଥିଲି ଏବଂ ଆଜି ପର୍ଯ୍ୟନ୍ତ ସରପଞ୍ଚରେ ସାମିତ ହୋଇଛନ୍ତି। ବର୍ତ୍ତମାନ ମହିଳା କ୍ୟାଣ୍ଡିଡ଼େଟ୍ ହେବା ପରେ ମୋର ବୋଉଙ୍କୁ ମୁଁ ବର୍ତ୍ତମାନ କ୍ୟାଣ୍ଡିଡ଼େଟ୍ କରିଛି, ଯେହେତୁ ମୋର ଅଧୁରା ସ୍ୱପ୍ନ ରହିଥିବା ଯୋଗୁଁ ତାଙ୍କୁ ମୁଁ ଠିଆ କରିଛି ଏବଂ ସେ ମୋର ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି ମୁଁ ଆଗକୁ ନେଇଛି। ଲୋକଙ୍କ ପାଇଁ ବହୁତ କାମ ମୋର ବାକି ଅଛି ଏବଂ ମୁଁ କରିପାରିନଥିଲି ଏବଂ ତାଙ୍କୁ କରିବା ପାଇଁ ମୋର ଆଗ୍ରହ ଓ ଉଦ୍ଦନା ଯୋଗୁଁ ମୁଁ ଆଜି ମୋର ବୋଉଙ୍କୁ ପ୍ରାର୍ଥୀ କରିଅଛି। କ'ଣ କହିବେ, ଆପଣଙ୍କର ବୋଉ ମଧ୍ୟ ଜଣେ ଶିକ୍ଷିତା ପ୍ରାର୍ଥିନୀ, ଆପଣ ଭାବୁଛନ୍ତି ଶିକ୍ଷିତା ପ୍ରାର୍ଥିନୀ ହେବା ଫଳରେ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ରହିବ? ହଁ, ମୋ ପଛରେ ଲୋକ ଅଛନ୍ତି ଏବଂ ଆଜକୁ 40 ବର୍ଷ ହେଲା ମୋ ପାଖରେ ଲୋକ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଆପଣଙ୍କର ବୋଉଙ୍କୁ ପ୍ରାର୍ଥୀ କଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ସେ ଆପଣଙ୍କର ଅଧୁରା ସ୍ୱପ୍ନକୁ ସାକାର କରିପାରିବେ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଆପଣଙ୍କର ବୋଉଙ୍କୁ ଭୋଟ ଦେବୁ ଏବଂ ସେ ଆମ ପାଇଁ କାମ କରିବେ, ଯେହେତୁ ଆପଣ ତାଙ୍କ ପଛରେ ଅଛନ୍ତି, ତେଣୁକରି ଆମେ ତାଙ୍କୁ ହିଁ ପ୍ରାର୍ଥୀ ରୂପରେ ଗ୍ରହଣ କରିବାକୁ ଚାହୁଁଛୁ। ପଞ୍ଚାୟତ କଥା ଯଦି କହିବା, ସରପଞ୍ଚ ପାଇଁ ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି ଏବଂ ରହିଛନ୍ତି ରଣାଙ୍ଗନରେ ରହିଛନ୍ତି ଜଣେ ଶିକ୍ଷିତ ପ୍ରାର୍ଥିନୀ ଯିଏକି ଚନ୍ଦ୍ରକାନ୍ତି, ଏବଂ ସେ ଲୋକଙ୍କ ପାଖକୁ ନିବେଦନ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେ ସରପଞ୍ଚ ହେଲେ ଜଣେ ଶିକ୍ଷିତ ପ୍ରାର୍ଥିନୀଙ୍କୁ ଜିତାଇବାକୁ ଲୋକଙ୍କୁ ସେ ନିବେଦନ କରୁଛନ୍ତି। ବର୍ତ୍ତମାନ ସେ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଆଶା ରଖିଛନ୍ତି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଦିଗରେ ଚିନ୍ତା କରିବେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।